ବାଲେଶ୍ୱର ଉଡନ୍ତା ପୋଲ ବା ଓଭରବ୍ରିଜ୍ ମରାମତି ପାଇଁ ଦୀର୍ଘଦିନର ପ୍ରୟାସ ପରେ ଏହା ତଳେ ଥିବା ଦୋକାନଗୃହଗୁଡ଼ିକୁ ଉଚ୍ଛେଦ କରିବାରେ ପ୍ରଶାସନକୁ ସଫଳତା ମିଳିଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ରାଜସ୍ୱ ବିଭାଗ ଅଧିକାରୀମାନଙ୍କ ଉପସ୍ଥିତିରେ ତଥା ବ୍ରିଟ୍ ପୌରପାଳିକା ଓ ଜିଲ୍ଲା ପୋଲିସର ସହଯୋଗରେ ପୂର୍ତ୍ତ ବିଭାଗ ଏହି ଦୋକାନଗୃହଗୁଡ଼ିକ ଉଚ୍ଛେଦ କରିବାରେ ସଫଳ ହୋଇଥିବା ଲକ୍ଷ୍ୟ କରାଯାଇଛି। ଉଚ୍ଛେଦ ବେଳେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ସଦର ଅତିରିକ୍ତ ତହସିଲଦାର ଶତ୍ରୁଘ୍ନ ସେଠୀ ଉପସ୍ଥିତ ଥିବାବେଳେ ସିଟିଡିଏସ୍ପି ମନୋଜ ରାଉତଙ୍କ ସମେତ ପୂର୍ତ୍ତ ବିଭାଗ ପୌରପାଳିକା ଓ ବ୍ରିଟ୍ର ଅଧିକାରୀ ଏବଂ ବହୁ କର୍ମଚାରୀ ଏହି ପ୍ରକ୍ରିୟାରେ ସାମିଲ ହୋଇଥିଲେ। ଉଚ୍ଛେଦ ସମୟରେ ଦୋକାନୀମାନଙ୍କ ବିରୋଧ ଆଶଙ୍କାରେ ଦୁଇଗୋଟି ଥାନାର ଅଧିକାରୀ ଓ କର୍ମଚାରୀଙ୍କ ସମେତ ତିନି ପ୍ଲାଟୁନ୍ରୁ ଅଧିକ ଫୋର୍ସ ମୁତୟନ ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ଶାନ୍ତିପୂର୍ଣ୍ଣ ଭାବେ ଏହି ପ୍ରକ୍ରିୟା ଜାରି ରହିବା ସହ ପ୍ରାୟ 37 ଦୋକାନ ଭଙ୍ଗା ଯାଇଥିବା ବେଳେ ହଠାତ୍ ଜିଲ୍ଲାପାଳଙ୍କଠାରୁ ଜରୁରୀ ବାର୍ତ୍ତା ପାଇ ଅଧିକାରୀମାନଙ୍କୁ ଏହି ଉଚ୍ଛେଦ ପ୍ରକ୍ରିୟାକୁ ବନ୍ଦ କରିବାକୁ ପଡ଼ିଥିଲା। ଉଚ୍ଛେଦ ପ୍ରକ୍ରିୟା ବନ୍ଦର ପ୍ରକୃତ କାରଣ ସମ୍ପର୍କରେ ଅଧିକାରୀମାନେ ସୂଚନା ଦେଇନଥିଲେ ବି ଆସନ୍ତା ସଦର ବିଧାନସଭା ଆସନ ଉପନିର୍ବାଚନକୁ ଦୃଷ୍ଟିରେ ରଖି ଏହାକୁ ସାମୟିକ ଭାବେ ସ୍ଥଗିତ ରଖାଯାଇଥିବା ଜଣାପଡ଼ିଛି। ମୁଣ୍ଡ ଉପରେ ଥିବା ନିର୍ବାଚନରେ ଏହି ଉଚ୍ଛେଦ ପ୍ରକ୍ରିୟା ପ୍ରଭାବ ପକାଇବା ଆଶଙ୍କାରେ ଶାସକ ଦଳର ନିର୍ଦ୍ଦେଶକ୍ରମେ ଜିଲ୍ଲାପାଳ ଏହାକୁ ବନ୍ଦ କରିଥିବା ଏବେ ଆଲୋଚନା ହେଉଛି। ତେବେ ପ୍ରଶାସନର ଏହି ଅଧାଭଙ୍ଗା କାର୍ଯ୍ୟକୁ ନେଇ ବହୁ ଦୋକାନୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ବ୍ରିଜ୍ ତଳ ସମସ୍ତ ଦୋକାନ ଉଚ୍ଛେଦ ସହ ମରାମତି ପରେ ସେମାନଙ୍କୁ ପୁଣି ସେଠାରେ ବ୍ୟବସାୟ ପାଇଁ ଅନୁମତି ଦେବାକୁ ଉଚ୍ଛେଦ ଦୋକାନୀମାନେ ଦାବି କରିଛନ୍ତି। ଆପଣ ଦେଖନ୍ତୁ, ଆଜିକି 5 ମାସ ପୂର୍ବରୁ ଗଭର୍ଣ୍ଣମେଣ୍ଟ ଥରେ ନୋଟିସ୍ ଦେଇଥିଲେ ଫ୍ଲାଏଓଭର ବ୍ରିଜ୍ର ରିପେୟାର କାମ କରିବା ପାଇଁ। ତାପରେ ସେ 4 ମାସ 6 ମାସ ପର୍ଯ୍ୟନ୍ତ ଏ କରୋନା ବର୍ତ୍ତମାନ ଯେ କଣ୍ଟିନ୍ୟୁ କରୁଛୁ, ସେ କରୋନା ପାଇଁ ସେମାନେ ଆଉ ଉଚ୍ଛେଦ କରିନାହାନ୍ତି କି କୌଣସି ଆଉ ଆମକୁ ମାନେ କୌଣସି ଚିଠି ଆକାରର କି କୌଣସି ବାର୍ତ୍ତା ଆକାରର କିଛି ଆମକୁ ଜଣେଇଲେ ନାହିଁ। ତେଣୁ ଆମେ ରହିଲୁ, ଯେଉଁ 4-6 ମାସ ବର୍ତ୍ତମାନ କରୋନାଟା କଣ୍ଟିନ୍ୟୁ କରୁଛି, ସେଠାରେ ଲୋକ ଯେଉଁ ଜୀବିକାଟା ହରେଇଲେଣି, ତାଙ୍କର ବେପାର ଆମର ସବୁ କ'ଣ ହେଉଛୁ, ଯେଇଠି 100% ହେବା କଥା ସେଠି 20% 10% ବର୍ତ୍ତମାନ ବେପାର ହେଉଛି। ଆମ ଜୀବିକା ହରେଇଲେଣି, ଜୀବିକା ହରେଇକି ବର୍ତ୍ତମାନ ଅଧେ ଷ୍ଟାଫ୍ ଆମେ ବାହାର କରିଦେଇସାରିଲେଣି। ସେମାନେ ଯେଉଁ ଅବସ୍ଥାରେ ରହୁଛନ୍ତି, ଆମର ବେପାର ଯେଉଁ ଅବସ୍ଥାରେ ରହୁଛି, ତେଣୁ ବର୍ତ୍ତମାନ ଆମେ ଯେଉଁ ଉଚ୍ଛେଦଟା କଲେ ହଠାତ୍ ତିନି ଦିନ ଟାଇମ୍ ଦେଇକି ଯେଉଁ ଉଚ୍ଛେଦ କଲେ, ଆମର ଲକ୍ଷ ଲକ୍ଷ ଟଙ୍କାର ଯେଉଁ ମେଡ଼ିସିନ୍, ଲକ୍ଷ ଲକ୍ଷ ଟଙ୍କାର ଜିନିଷ, ଯେକୌଣସି ଦୋକାନର ଲକ୍ଷ ଲକ୍ଷ ଟଙ୍କାର ସବୁ ଜିନିଷ ପୁରେଇଛନ୍ତି, ତାଙ୍କୁ ନେଇକି କେଉଁଠି ଫିଙ୍ଗିବେ? ଏବଂ ସେଗୁଡ଼ା ତ ଏକ୍ସପାୟାର୍ଡ ହେଇଯିବ, କିଏ ଏଠି ନଷ୍ଟ ହେଇଯିବ ଜିନିଷଗୁଡ଼ା ସବୁ, ତାକୁ ନେଇକି ପକେଇବେ କେଇଟି? ତା ଛଡ଼ା ବର୍ତ୍ତମାନ ବ୍ରିଜ୍ କାମ ତାଙ୍କର କେତେ ମାସ ହେବ ସେଟା ସେ ଆମକୁ କିଛି କହୁନାହାନ୍ତି। ତେଣୁ ସେ ବ୍ରିଜ୍ କାମ କେବେ ସରିବ, କ'ଣ କରିବ, ସେତେଦିନ ପର୍ଯ୍ୟନ୍ତ ଆମେ ସବୁ ହଜାର ହଜାର ଲୋକ ସବୁ ଷ୍ଟାଫ୍ ଫାପ୍ ମିଶିକି ଯେଉଁ ଯେତିକି ବ୍ରିଜ୍ ତଳେ ଦୋକାନ ଅଛି, ସେ ହଜାର ହଜାର ଲୋକ, ସେମାନେ ପେଟ ପାଟଣା କଥା, ସେମାନେ ଆଜ୍ଞା କେମିତି ଚଳିବେ? ସେମାନେ ବର୍ତ୍ତମାନ ରାସ୍ତାର ଭିକାରୀ ଭଳିଆ ମାନେ ବର୍ତ୍ତମାନ ବୁଲିବେ। ଆମର ଦରକାର ହେଲା, ଆମକୁ ଉଚ୍ଛେଦ କରିବା ପୂର୍ବରୁ ତାଙ୍କର ଆମକୁ ଗୋଟେ ଥଇଥାନ କରିବା ଦରକାର। ଥଇଥାନଟା କରିକି ତାପରେ ଉଚ୍ଛେଦ କରିବା କଥା। ଆଜି ତ 6 ମାସ ହେଲାଣି ସେ ଆମକୁ ନୋଟିସ୍ ଦେଇଥିଲେ, ସେ 5-6 ମାସ ଭିତରେ ଆମକୁ ଗୋଟେ ଥଇଥାନ କରିଦେଇଥାନ୍ତେ। ଥଇଥାନ କରିଦେଇଥିଲେ ଆମେ ତ ବି ଚାହୁଁଛୁ ବ୍ରିଜ୍ କାମ ହେଉ, ଥଇଥାନ କରିଦେଇଥିଲେ ତାପରେ ବ୍ରିଜ୍ର କାମ କରିଥାନ୍ତେ, ଆମେ ଖୁସିରେ ସେଠୁ ଉଠି ନେଇଥାନ୍ତେ। ଓଡ଼ିଶାର ପ୍ରଥମ ଓଭରବ୍ରିଜ୍ ଭାବେ 1984 ବାଲେଶ୍ୱରର ଏହି ଉଡନ୍ତା ପୋଲ ନିର୍ମିତ ହୋଇଥିଲା। ବାଲେଶ୍ୱର ଜିଲ୍ଲାର ଜୀବନରେଖା ପାଲଟିଥିବା ଏହି ଓଭରବ୍ରିଜ୍ ମରାମତି ଅଭାବରୁ ଶୋଚନୀୟ ହୋଇପଡ଼ିଥିଲା। ଏହାର ମରାମତି ଦାବି କରି ବାଲେଶ୍ୱର ସିଭିଲ ସୋସାଇଟି ସମେତ ଅନ୍ୟାନ୍ୟ ବହୁ ସଂଗଠନ, ଜିଲ୍ଲା ପ୍ରଶାସନ ଏମିତିକି ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ପୋଲର ମରାମତି ପାଇଁ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ପାଣ୍ଠି ଅନୁମୋଦନ ସହ କାର୍ଯ୍ୟ ସମ୍ପନ୍ନ ନିମନ୍ତେ ପୂର୍ତ୍ତ ବିଭାଗ ପକ୍ଷରୁ ଟେଣ୍ଡର ଶେଷ ହୋଇଥିଲା। ମାତ୍ର ବ୍ରିଜ୍ ତଳ ଦୋକାନୀଙ୍କ ବିରୋଧ ଉଚ୍ଛେଦ ପ୍ରକ୍ରିୟାରେ ଅନ୍ତରାୟ ହୋଇଥିଲା। ତେବେ ଏହି ଉଚ୍ଛେଦକୁ ନେଇ ସାଧାରଣରେ ସନ୍ତୋଷ ପ୍ରକାଶ ପାଇଥିବା ବେଳେ ହଠାତ୍ ବନ୍ଦ କରାଯିବା ପଛର ରାଜନୀତିକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏହି ଉଚ୍ଛେଦ ଯୋଗୁଁ ଆସନ୍ତା ଉପନିର୍ବାଚନରେ ବିଜେଡ଼ି ପ୍ରାର୍ଥୀଙ୍କ ପ୍ରତି ଭୋଟରଙ୍କ ସମର୍ଥନ ହ୍ରାସ ପାଇବା ଆଶଙ୍କାରେ ଏହାକୁ ସାମୟିକ ଭାବେ ବନ୍ଦ କରାଯାଇଥିବା ଆଲୋଚନା ହେଉଛି।